ପରବର୍ତ୍ତୀ ବସ୍ ଷ୍ଟପ୍। Apollo Hospital. ଉତ୍ତମ ସାର୍ବଜନିକ ପରିବହନ ବ୍ୟବସ୍ଥା ଏକ ପ୍ରଗତିଶୀଳ ମହାନଗରର ମେରୁଦଣ୍ଡ। ସର୍ବସାଧାରଣଙ୍କ ସୁଗମ ଯାତାୟାତ ନିମନ୍ତେ ଏକ ବିଶ୍ୱସ୍ତରୀୟ ଗମନାଗମନ ବ୍ୟବସ୍ଥାର ପରିକଳ୍ପନା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଫଳସ୍ୱରୂପ 2018 ମସିହା ମେ 4 ତାରିଖରେ ଗଠିତ ହେଲା ରାଜଧାନୀ ଆଞ୍ଚଳିକ ସହରାଞ୍ଚଳ ପରିବହନ ବା capital reason urban transport. November 6, 2018 ମସିହାରେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ସହରବାସୀଙ୍କ ପାଇଁ ଆରମ୍ଭ ହୁଏ ମୋ ବସ୍ ସେବା। ପ୍ରଥମେ 20ଟି ରୁଟ୍ ପାଇଁ 200 ବସ୍ ନିୟୋଜିତ ହୋଇଥିଲା, ଯାହାକୁ ପରିଚାଳନା କରିଥିଲେ 1100ରୁ ଉର୍ଦ୍ଧ୍ୱ କ୍ୟାପ୍ଟେନ୍ ଓ ଗାଇଡ୍। ଏମାନଙ୍କ ଟ୍ରେନିଂ ପାଇଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଭୂମିକା ଅତୁଳନୀୟ। ମୋ ବସ୍ରେ ନିଯୁକ୍ତି ପାଇବା ପୂର୍ବରୁ ସମସ୍ତ କ୍ୟାପ୍ଟେନ୍ ଓ ଗାଇଡ୍ମାନଙ୍କୁ ଟାଟା ଷ୍ଟ୍ରାଇଭ୍ ଟିମ୍ର ଟ୍ରେନରମାନେ ତାଲିମ ପ୍ରଦାନ କରିଥାନ୍ତି। ଜଏନିଂ ପୂର୍ବରୁ ଟ୍ରେନିଂ ଦିଆହେଲା, ଲୋକମାନଙ୍କ ସହିତ ଭଲ ବ୍ୟବହାର କରିବା ଆଉ ତାଙ୍କୁ ସାହାଯ୍ୟ କରିବା। ଖୁବ୍ କମ୍ ସମୟରେ ହିଁ ଜନସାଧାରଣ ଆପଣାଇ ନେଇଥିଲେ ମୋ ବସ୍ ସେବା। ଏହାର ମୁଖ୍ୟ କାରଣ ହେଲା ସ୍ୱଳ୍ପ ଖର୍ଚ୍ଚରେ ସ୍ୱଚ୍ଛ ସୁନ୍ଦର ବସ୍ ସେବା, ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ସିସିଟିଭି ଦ୍ୱାରା ସତର୍କ ନଜର, ଯାତ୍ରା ସମୟରେ ୱାଇଫାଇ ସେବା, ମୋ ବସ୍ ଆପ୍ ଦ୍ୱାରା ଅନଲାଇନ୍ ଟିକେଟିଂ ଏବଂ ଜିପିଆର୍ଏସ୍ ଟ୍ରାକିଂ ପରି ଅତ୍ୟାଧୁନିକ ଟେକ୍ନୋଲୋଜି। ମୋ ବସ୍ରେ ଟ୍ରାଭେଲ୍ କରିବାକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି ଆଉ ବସ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ବିଙ୍ଗ ଅ ୟଙ୍ଗ ଗର୍ଲ, ମୋତେ ମୋ ବସ୍ରେ ଟ୍ରାଭେଲ୍ କରିବାକୁ ବହୁତ ସେଫ୍ ଲାଗେ। ମୋତେ ତା ସେଫ୍ଟି ଫିଚର୍ସ ବହୁତ ଭଲ ଲାଗେ। 2019 ମସିହା ମେ ମାସ 3 ତାରିଖ ଫନିର ତାଣ୍ଡବରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା 194ଟି ବସ୍ ଷ୍ଟପ୍। କିନ୍ତୁ ହାର ମାନିନଥିଲା କ୍ରୁଟ୍ ଏବଂ ତାର ଟିମ୍। ଗମନାଗମନ ବ୍ୟବସ୍ଥାକୁ ଅବ୍ୟାହତ ରଖିବା ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ପ୍ରସ୍ତୁତ ହୁଏ। କ୍ଷିପ୍ର ଗତିରେ 200ଟି ବସ୍ ଷ୍ଟପ୍ର ପୁନରୁଦ୍ଧାର ସହ ଫ୍ରିଡମ୍ ମନ୍ଥଲି ପାସ୍, ଯାତ୍ରୀମାନଙ୍କ ପାଇଁ ମାଗଣା ଖବରକାଗଜ ବ୍ୟବସ୍ଥା ତଥା ପ୍ରତିଟି ବସ୍ ଷ୍ଟପ୍ରେ ସଠିକ୍ ରୁଟ୍ ମ୍ୟାପ୍ ଏବଂ ସମୟ ନିର୍ଘଣ୍ଟ ସୂଚନା ପୁଣି ଥରେ ଯାତ୍ରୀମାନଙ୍କ ବିଶ୍ୱାସଭାଜନ ହୋଇପାରିଥିଲା। ଫଳସ୍ୱରୂପ ଆଜି 1 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରତିଦିନ ମୋ ବସ୍ ଉପରେ ନିର୍ଭରଶୀଳ। I think timing, frequency, and connectivity are the key features of Mo Bus. ବର୍ତ୍ତମାନ କ୍ରୁଟ୍ ତରଫରୁ 50ଟି ଏସି ଏବଂ 150ଟି ନନ୍ ଏସି ବସ୍ ନିୟମିତ ଯାତାୟାତ କରୁଛି। ସମଗ୍ର ପରିବହନ ବ୍ୟବସ୍ଥାରେ ମୋ ବସ୍ର ଭାଗିଦାରୀ ବର୍ତ୍ତମାନ 6% ରହିଥିବା ବେଳେ 2024 ମସିହା ସୁଦ୍ଧା ଏହାକୁ 40 ପ୍ରତିଶତରେ ପହଞ୍ଚାଇବାର ଲକ୍ଷ୍ୟ ଧାର୍ଯ୍ୟ କରିଛି କ୍ରୁଟ୍। ଫ୍ରି ୱାଇଫାଇ ସର୍ଭିସ୍ ମୋ ବସ୍ର ସବୁଠୁ ବେଷ୍ଟ ପାର୍ଟ। ଏଥିରେ ଟ୍ରାଭେଲ୍ ଟାଇମ୍ କେତେବେଳେ ଯେ ପାସ୍ କରିଯାଏ, କିଛି ଜଣାପଡ଼େନି। ମୋ ବସ୍ରେ ଗଲେ ସିନିୟର ସିଟିଜେନ୍ମାନଙ୍କୁ 50% ରିହାତି ମିଳୁଛି। ଏଣୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଇତିମଧ୍ୟରେ ମୋ ବସ୍ ସେବା ଅତିକ୍ରମ କରିଛି ଏକ ବର୍ଷ। କେବଳ ଓଡ଼ିଶାରେ ନୁହେଁ, ସାର୍ବଜନିକ ପରିବହନ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଏକ ଦୃଷ୍ଟାନ୍ତ ସାଜିଛି ମୋ ବସ୍। ନମସ୍କାର। ଖୁସିର କଥା, ମୋ ବସ୍ ସେବା ଆଜି ଏକ ବର୍ଷ ପୂର୍ଣ୍ଣ କରିଛି। ଗୋଟିଏ ଦିନରେ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇବାରେ ମୋ ବସ୍ ସଫଳ ହୋଇଛି। ଏଥିପାଇଁ କ୍ରୁଟ୍ ପରିବାରକୁ ଅଭିନନ୍ଦନ। ମୁଁ ଆଶା କରୁଛି ଏହି ସେବା ଆହୁରି ଆଗକୁ ବଢ଼ିବ। ଧନ୍ୟବାଦ। ଆଗାମୀ ଦିନରେ ଏହି ସେବା ଅବ୍ୟାହତ ରହିବ, ଏଥିପ୍ରତି ମୋ ବସ୍ ଟିମ୍ ପ୍ରତିଶ୍ରୁତିବଦ୍ଧ।